ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣି ହିଁ ଥିବେ ମୁଁ ଗାଁକୁ କ'ଣ ପାଇଁ ଆସିଥିଲି। ଆଉ ଯିଏ ଜାଣିନାହାନ୍ତି, ମୁଁ କହିଦେବାକୁ ଚାହୁଁଛି, ମୋ ମଝିଆ ବାପା ନାଥ ବାବା, ଯାହାଙ୍କର କି ଡେଥ୍ ହେଇଯାଇଛି, ସେଥିପାଇଁ ମୁଁ ଗାଁକୁ ଆସିଥିଲି। ଆଉ ମୁଁ ଆପଣମାନଙ୍କ ସହ ବ୍ଲଗ୍ ତ ସେୟାର କରିଥିଲି ହିଁ, କ'ଣ କ'ଣ ହେଇଥିଲା, କ'ଣ କ'ଣ ନ ହେଇଥିଲା। ମୁଁ ଆଜି ମୋ ଗାଁ ଦେଖାଇ ଦେଉଛି। ଆଜି ଥିଲା 11 ଆଉ ଆଜି ବ୍ରାହ୍ମଣ ଭୋଜନ ବି ଥିଲା। ସେଥିପାଇଁ ଆମର କେତେ ଟେଣ୍ଟ ବନ୍ଧା ହେଇଯାଇଥିଲା ପାଲ ଉପରେ। ତାପରେ ଏଇ ଆମ ଘର ପଛପଟେ ହିଁ ରୋଷେଇବାସ ଷ୍ଟାର୍ଟ ହେଇସାରିଥିଲା। ଏବେ ପରିବା କଟାକଟି ହେଉଥିଲା। ଆମର ଯେଉଁ ପ୍ରଧାନ ସାହିର ଲୋକଯାକ ଆଉ ଆମ ଘର ଲୋକ ଖାଇବେ, ତାପରେ ଯାଇକି ବ୍ରାହ୍ମଣ ଭୋଜନ ହେଇଥିଲା 4ଟା ବେଳେ। ଏଇଠି ପରିବା କଟାକଟି ଆଉ ହଣ୍ଡା ବି ରଖା ହେଇସାରିଥିଲା। ଆଉ ଏଇ ଦୁଇ ଜଣ ମୋ ଭଉଣୀ, କେତେ ସୁନ୍ଦର ହାଇ କରିଦେଉଛନ୍ତି। 10 ଦିନରେ ପୁଅ ପିଲାମାନେ ମାର୍ଜନା ହେଇସାରନ୍ତି ଆଉ 11 ଦିନରେ ଆମର ଏଇଠି ଝିଅ ପିଲାମାନେ, ମାନେ ଯେଉଁମାନେ ସ୍ତ୍ରୀ ଲୋକ ଆଉ ଝିଅ ପିଲାମାନେ ଅଛନ୍ତି, ସେମାନେ ଘିଅ ମହୁ ପାଆନ୍ତି। ଆଉ ଆଜିର ଯେଉଁ ରୋଷେଇ ହେଉଛି, ସେଥିରେ ତେଲ ମସଲା ସବୁ ଆଡ଼୍ ହେବ। ଆମେମାନେ ସାଧା ଖାଉଥିଲୁ ନା, ସେଥିପାଇଁ। ଇଏ ହେଉଛନ୍ତି ଆମ ଭାଇ ଆଉ ଇଏ ଆମ ବଡ଼ ଭାଇଙ୍କ ବଡ଼ ପୁଅ, ସମସ୍ତେ ଜାଣି ହିଁ ଥିବେ। ଆଉ ଏଇ ପିଲା ମୋର ଏତେ କୁନି ସବସ୍କ୍ରାଇବର୍, ସବୁବେଳେ କହିବ, "ଭୂମି ଦିଦି, କେବେ ବ୍ଲଗ୍ ପକାଉଛ?" ସେଥିପାଇଁ ମୁଁ ଆକୁ ବି ଟିକେ ମୋ ବ୍ଲଗ୍ରେ ନେଇ ଆସିଲି। ଆଉ ଏଇଠି ଠାରୁ ଆସିଥିଲା କପଡ଼ା, ଯିଏ ଯାହାର କପଡ଼ା ନେଉଥିଲେ ଏଇଠି ସବୁ। ଆଉ ଏଇଠି କାହାର କାହାର କପଡ଼ା ବି ମିଳିଲାନି, କୁଆଡ଼ିକି ପଳେଇଛି। ତାପରେ ମୋ ଭଉଣୀର ମୋର ପଳେଇ ଆସିଥିଲୁ, ଟ୍ରାକ୍ଟର ଉପରେ ଆମ୍ବ ଖାଉଥିଲୁ ବସିକି। କ'ଣ ପାଇଁ ନା ସିଆଡ଼େ ବହୁତ ଗହଳି ଥିଲା, ତ ଆମେ ଡାଇରେକ୍ଟ ବାରିପଟକୁ ପଳେଇ ଆସିଥିଲୁ। ଆଉ ସକାଳୁ କିଛି ଖାଇନଥିଲୁ ବୋଲି ଆମ୍ବ ଖାଉଥିଲୁ। ଆଉ ଏଇଠି ଶାଢ଼ୀ ଗୁଡ଼ାକ ଦେଉଥିଲେ, ମାନେ ଘିଅ ମହୁ ପାଇବେ ନା, ସେଥିପାଇଁ। ତାପରେ ଘରେ ପୂଜା ବି ହେଇସାରିଥିଲା, ହୋମ ହେଉଥିଲା। ହୋମ ହେଇସାରିବା ପରେ ଫଟୋ ଯେଉଁ ଥିଲା, ତାକୁ ବି ପୂଜା ହେଇଥିଲା। ପୂଜା ସରିବା ପରେ ସମସ୍ତେ ଯାଇକି ମୋ ନାଥ ବାପାଙ୍କ ଫଟୋ ପାଖରେ ଗୋଟେ ଏମିତି ଛୋଟ ବେଡ଼୍ ପରିକା ଥିଲା, ଯେଉଁଠିକି ତାଙ୍କର ରଖା ହେଇଥିଲା ସବୁ, ସେଇଠି ନମସ୍କାର ହେଇକି ଆସୁଥିଲେ। ତାପରେ ମୁଁ ଖାଇ ଦେଇଥିଲି ପାନ। ପାନ, ସାଧା ପାନ ମୋତେ ବହୁତ ଭଲ ଲାଗେ, ଯେଉଁଟା ମିଠା ମସଲା ଦେଇକି। ଆଉ ଏଇଠି ଦେଖନ୍ତୁ, ଆମେ ସବୁ ଲାଇନ୍ ହେଇକି ଝିଅମାନେ ଆଉ ସ୍ତ୍ରୀ ଲୋକମାନେ ସବୁ ବସିଥିଲେ। ଘିଅ ମହୁ ପାଇଥିଲୁ। ଆଉ ଇଏ ହେଉଛି ମୋ ବଡ଼ ବୋଉ, ଯିଆକୁ ଦେଖିଲେ ଏବେ ମୋ ସହିତ ଠିଆ ହେଇଥିଲେ। ଆଉ ଏଇଠି ମୋ ଭାଇମାନେ ସବୁ ମିଶିକି ଖାଇବା ବାଣ୍ଟୁଥିଲେ, ଆମେମାନେ ସବୁ ମିଶିକି ଖାଇ ବି ଦେଇଥିଲୁ। ତାପରେ 4ଟା ବେଳେ ବ୍ରାହ୍ମଣମାନେ ବି ପଳେଇ ଆସିଥିଲେ, ତାଙ୍କୁ ଖାଇବାକୁ ଦିଆ ହେଇଥିଲା। ସେମାନେ ଖାଇସାରିବା ପରେ ସବୁ ବ୍ରାହ୍ମଣମାନଙ୍କୁ ଏମିତି ନମସ୍କାର ହେଇଥିଲେ। ତାପରେ ଗାମୁଛା, ଭାଗବତ ଆଉ ପଇସା ଦିଆ ହେଇଥିଲା ଆଉ ସମସ୍ତେ ନମସ୍କାର ହେଇଥିଲା। ଆଉ ଏଇଠି ମୁଁ ଭିଡ଼ିଓ ବନଉନଥିଲି, ମୋ ଭାଇ ଭିଡ଼ିଓ ବନଉଥିଲା, ମୁଁ ବାସ୍ ଦେଖୁଥିଲି ଏଇଠି। ଆଉ କିଏ ଭିଡ଼ିଓ ବନଉଥିଲା ଦେଖିବାକୁ ଚାହୁଁଛନ୍ତି? ଇଏ ହେଉଛି ମୋର ଛୋଟ ଭାଇ ଓମ୍। ଆଉ ଦେଖୁନାହାନ୍ତି, କେମିତି ବଡ଼ ପିଲାଙ୍କ ପରିକା ଗାମୁଛା ପକେଇଛି। କ'ଣ ହିଁ କହିବା ଆକୁ। ସବୁ ବ୍ରାହ୍ମଣମାନେ ସବୁ ନେଇ ନେଇକି ଖାଇ ପିଇକି ପଳେଇଲା ପରେ ଆମେମାନେ ବସି ପଡ଼ିଥିଲୁ ଖାଇବା ପାଇଁ। ଏଇସବୁ ଜିନିଷ ହେଇଥିଲା ବ୍ରାହ୍ମଣମାନଙ୍କ ପାଇଁ ଆଉ ଆମେମାନେ ବି ଖାଇଥିଲୁ। ଏଇଠି ସୋନୁ ନା ଖାଇନଥିଲା, ତାକୁ ଭୋକ ଲାଗୁଥିଲା ବୋଲି ସେ ଛିଡ଼ା ହେଇକି ହିଁ ଖାଉଥିଲା। ଆଉ ମୁଁ ଏଇଠି ଖାଇଥିଲି। ଏଇ କ୍ଷୀରିଟା ନା ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। ସୁଜି ଆଉ ସେଥିରେ ବୁନ୍ଦି ପଡ଼ିକି ହେଇଥିଲା। ଆମେ ସବୁ ଭଉଣୀମାନେ ସବୁ ବସିକି ଖାଉଥିଲୁ ବୋଲି ଆମେ ଟିକେ ମଜାକ ହେଉଥିଲୁ, କ'ଣ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଭଲ କମେଣ୍ଟ କରିଦେବେ। ବାଏ।